गुड मॉर्निंग टाइम हो सका 4:30 काली वेट करी 12टा जाके वेट कली 12टा ही ना 11:30 मोर निद भी हो जाइए मन दुख है भाई को विश करने भाई शोई पड़ी जाइए भाषाटा होती आज बेला मो भाई आज बर्थडे अच्छी कम सारी भाई को विश करके टाइम 4:30 हाय गुड मॉर्निंग जी मो भाई बर्थडे आगु प्लान करी कि भलसे तो करे बर्थडे भलसे एथर भी भाभी बहुत किसी प्लान करी सी मना कला केक किसी कटा हेनी कहला कि वर्षिकिया जो माँ कर आरथरक माँ सहित से केक काटला तार मन बहुत दुख से मना केक किसी कटा हेनी तो बर्थडे आज सेमती खाली तापाई किसी भल भल खाଇବା करके मुझे बर्थडे आज सेमती करदेवी आर वर्ष को बर्थडे बहुत धूमधाम रे मुझे हम आर वर्ष ना सब वर्ष बर्थडे धूमधाम रे करी मामू थे करते मामू गला माँ थी बेले बर्थडे होता ये वर्षटा खाली बंद रही भल खाଇବା करदेवी तापर को आर वर्ष बर्थडे सेलिब्रेशन भल से हम एथर भी प्लान करी से मना कला ना भल लगे केक काटा आज बर्थडे तार कौन हो समस्त मो भाई को आशीर्वाद करूँ मो भाई भले रहू सब खुशी रहू आज बर्थडे कौन कौन हो देखी कम टे साथ दिए मोर भी पूजा सरीगला मो भाई को मुझे पूजा सारी आज टाइम लगे पूजा रे मो भाई बर्थडे बोली मुझे पूजा सारीदेली आबे जाऊँगी मुझे तार फेवरेट आलू पराठा से तैयारी करी खाया देवी खाई सारे रोषे स्टार्ट हम बाय बाय मोर आलू पराठा करने पूरा रेडी होगा देखिपे पूरा कलर आलू पराठा जो पूरा देवी से पूरा रेडी मुझे अटा मैदा करছি भल स्मूथ हम बोली से अटा मैदा माखी को कलानी मसलाटा देखिपे मोर आलू पराठा पूरा रेडी देखिपे आलू पराठा मो भाई आज बर्थडे सका तार फेवरेट आलू पराठा हैप्पी बर्थडे रे आलू पराठा तार फेवरेट आलू पराठा करची खाई लगुच कह बैमना बैमन खाई दिया मो बैमन फोन भाई खोल दिए भाई की मु खोई दिए जन्मदिन रे खोई दे इको क्लोज माछु ना को आर वर्ष
ବର୍ଷକୁ ଭଲ ସେ ହବ ପୁରା ए वर्ष ଆର रे ବର୍ଷକୁ ଆଉ ଜଣେ ନୂଆ ପଳେଇ ଆସିଥିବେ ସେଥିପାଇଁ ଆର ବର୍ଷକୁ ପୁରା ଧୁମଧାମ ରେ ହବ ପୁରା ଧୁମଧାମ ରେ ହବ ତା ବାର୍ଥଡେ ଲାଗୁଛି କେମିତି କହ ଟିକେ କେମିତି ଲାଗୁଛି ଭଲ ଲାଗୁଛି ଆଉ ଜଣେ ଲେଟ୍ ରେ ଆସିକି ୱିଶ୍ କରିଛନ୍ତି କୋଉଠୁ ଖାଇବେ ଆସିକି ଏମିତି କଣ ହଉଛି ମୁଁ 11:30 ବେଳେ ଶୋଇପଡ଼ିଛି ଏଠି ମୋ ନିଦ ଦେଖୁଛୁ 11:30 ବେଳେ ଚେଇଁ 11:30 ବେଳେ ମୋ ନିଦ ହେଇଯାଇଛି ଏ କୁଟୁ ତୁ ଜଗାକୁ ୱିଶ୍ କରୁଛୁ ଜଗାକୁ ୱିଶ୍ କରୁଛୁ ଖାଲି ଆଇଲେ ବୁଲେଇବାକୁ ନେଇଯିବ ନା ଖାଇଦିଅ ଓ लो ଖାଇଦିଅ ଖାଇଦିଅ ଆଙ୍କ ଖାଇଦିଅ ଆଜି ଜଗା ଜନ୍ମଦିନ ତ ଜଗା ଜନ୍ମଦିନ ଆଜି ଖାଇଦିଅ ମାରିବି ଜାଣିଛୁ ଖାଇଦେ ଟିକେ ଖାଇଦଉନୁ ତୁ ହଁ ବୁଢ଼ୀଟେ ହେଲେଣି ତାକୁ ଖୋଇଦେବାକୁ ପଡ଼ିବ ଏମିତି ତାକୁ ଖୋଇଦେବା ହାତରେ ଗୁଳା କରି ତାକୁ ଏମିତି ଖୋଇଦେଲେ ଖାଇବ ବୁଢ଼ୀଟେ ହେଲାଣି ଖୋଇଦେବେ ହାତରେ କ'ଣ ଫଟୋ କିଏ ଦବ କାହାକୁ ମୁଁ ତତେ ଦେବି ମୁଁ କହିଲି ତୁ ଆଣିବୁ ବୋଲିକି ପ୍ରଭୁ ଗଲୁ ଆସିବୁ ଟିକେ ଦୋକାନକୁ ଯିବୁ ଯା ମାଆକୁ କ'ଣ ଖାଇବି ତୁ ଆସିବୁ ଆଣିବୁ ଟିକେ କ'ଣ ମୋ ଛୁନା ତ ଖାଇ ଦଉଛି ମୋ ଟୁନୁ ମୁନୁଟା କହନି କି ଭଲ ଲାଗୁନି ଖାଇଦିଅ ନେ ଖାଇଦିଅ ଖାଇଦିଅ ଆଉ ଟିକେ ଖାଇଦେ ହାରାମିଟା ଖାଇଦେ କର ଏକୁଟ କରୁନୁ ମୋ କିଟି କେମିତି ଖାଇବ ନେ ଆଉ ଗୁଣ୍ଡେ ଖାଇଦିଅ ଓଇତେଲେ ସବୁ ଖାଇଦବ ନା କୋଠୁ ହଉ ମୋ କିଟିକି ମୁଁ ଖାଇବାକୁ ଦେଇ ସାରେ ମୁଁ ଯିବି ଏବେ ଖାଇବି ଆଳୁ ପରଟା ତାପରେ ରୋଷେଇ ଷ୍ଟାର୍ଟ ହବ ପୁଅ ମନା କରୁଛି କ'ଣ ଫୁଟି କରିବାକୁ ତାକି ମନ ଭଲ ଲାଗୁନି ସେଥିପାଇଁ କ'ଣ ଆଜି ରୋଷେଇ ଭାବୁଛି ଚିଲି ପନିର କରିବି ଡାଲି କରିବି ଚିଲି ପନିର କରିବି ଶାଗ ଭାଜିବି ଦୁଇ ତିନିଟା ଆଇଟମ୍ ମୋ ଭାଇ ପାଇଁ କରିବି ଭାଇ ଖାଇବ ବର୍ଥଡେ ତାର ଏ ବର୍ଥରକ ଟୋଟାଲ ମା ସକାଶେ ତାର ଇଚ୍ଛା ହେଉନି ତାକୁ ବାଧ୍ୟ କରିନି ତା ମନଟା ଦୁଃଖ ଅଛି ଆର ବର୍ଷକୁ ଭଲ କି ସେଲିବ୍ରେସନ୍ ହେବ ମୋ ଭାଇର ଆର ବର୍ଷ ନା ସବୁ ବର୍ଷ ହଉ ମୁଁ ଖାଇସାରି ଭାଇର ବର୍ଥଡେରେ ଖାଇବାର ଆଜି ହେଇଛି ରାତିରେ ଏବେ ପୁରୀ ଆଉ ଆଳୁଦମ୍ ହେଇଛି କ୍ଷୀରି ଖୋଜି ବୋଲିକି ସେ ମନା କଲା ତା ମନଟା ବହୁତ ଦୁଃଖ ଅଛି ସେଥିପାଇଁ ସେ ମନା କଲା ଏ ବର୍ଷ କିଛି ହେବାକୁ ଯାଉଛି ଏବେ ମୋ ଭାଇ ଟିକେ ଖାଇଦେଲି ମୋ ଦେହ ବି ବହୁତ ଖରାପ ମୁଁ ଟିକେ ଶୋଇବି ଆଉ ବର୍ଥଡେଟା ଆଜି ହେଲାନି ଛାଡ଼ ଭଗବାନ କରନ୍ତୁ ଆର ବର୍ଷ ମୋ ଭାଇର ବର୍ଥଡେ ଭଲସେ ହଉ ମୋ ଭାଇକି ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଭାଇ ଭଲସେ ରହୁ ଆର ବର୍ଷ ଆମେ ବହୁତ ଧୁମଧାମରେ ମୋ ଭାଇର ବର୍ଥଡେ ସେଲିବ୍ରେସନ୍ କରିବୁ ଯାଉଛି ମୋ ଭାଇକି ଖାଇବା ଦେବି ମୁଁ ଖାଇବି ମୋ ଦେହ ବି ଟିକେ ଭଲ ନାହିଁ ଖାଇକି ଶୋଇବୁ ଆଉ ଭିଡ଼ିଓଟା ଆଜି ବି ଦିନରେ ଖାଇଲା ବେଳେ ଟିକେ ଏମିତି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା ମୁଁ କରିପାରିଲିନି ଆଉ ଏତିକି ଭିଡ଼ିଓ ବି ସର୍ଟ ଭିଡ଼ିଓ କରିଦେଇଛି ଆଉ ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ ନେବାକୁ ଚାହୁଁନି ସେଥିପାଇଁ ମୁଁ ରଖୁଛି ବାଏ ଗୁଡ୍ ନାଇଟ୍ ବାଏ ବାଏ ସ୍ୱିଟ୍ ଡ୍ରିମ୍ସ ଆଉ ମୁଁ ମୋ ଭାଇ ବାର୍ଥଡେରେ ସବୁ ବର୍ଷ କିଛି ନା କିଛି ତାକୁ ଗିଫ୍ଟ କରେ
ଆଉ କେଉଁ ବର୍ଷ ସାର୍ଟ କେଉଁ ବର୍ଷ ଫଟୋ ଫ୍ରେମ୍ କରେ। ଏଥରକ ଆଣିଛି ମୋ ଭାଇ ପାଇଁ ଏଇ ରୂପାର ଚେନ୍ ଗୋଟେ ଆଣିଛି। ଓ କେମିତି ଲାଗୁଛି ଦେଖନ୍ତୁ। ଆଉ ଗୋଟେ ଛୋଟ ଉପହାର ମୋ ତରଫରୁ ତା ପାଇଁ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆଶୀର୍ବାଦ ଥିଲେ ମୁଁ ଭାଇ ପାଇଁ ଦିନେ ସୁନା ଚେନ୍, ଗୋଟେ ବର୍ଷ ମୋ ଭାଇକି ସୁନା ଚେନ୍ ଦେବି। ସେଟା ମୋର ଗୋଟେ ଅଛି। ଆଉ ଏଥର ଏଇଟା ଦେଇ ଦେଉଛି। ଆଉ ଦେଖିବା, ମୁଁ ଟ୍ରାଏ କରିବି କି ମୋ ଭାଇକି ଗୋଟେ ସୁନା ଚେନ୍ ଦିନେ ଦେବି। ଏବେ ନୁହଁ କିନ୍ତୁ ଦେବି। ଆଉ ଏଇଟା କେମିତି ଲାଗୁଛି ମୋ ଭାଇ ବେକକୁ ତ ବହୁତ ସୁନ୍ଦର ଲାଗିବ ମୋ ଭାଇ ବେକକୁ। ଆଉ କ'ଣ କରିବା, ଛୋଟ ଉପହାର, ତାକୁ ବି ବହୁତ ଭଲ ଲାଗିବ। ତାର ଲକେଟ୍ଟା ଆଣିଥାନ୍ତି ଆଉ ଆଣିପାରିଲିନି, ଦେଖିବା ପରେ କେତେବେଳେ ନେଇ ଆସିବି। ମୋ ଭାଇକି ଏଇଟା ଭଲ ଲାଗିବ ନା।